ଭକ୍ତମାନଙ୍କୁ ଆଗାମୀ ଦିନରେ ମିଳିପାରେ ମାଗଣାରେ ଅବଢ଼ା, ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆନୁଷଙ୍ଗିକ ବିଧି ବ୍ୟବସ୍ଥା କରାଯାଉଛି। ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଭକ୍ତଙ୍କୁ ମାଗଣାରେ ଅବଢ଼ା ଯୋଗାଇ ଦେବାକୁ ଚିନ୍ତା କରାଯାଉଛି। ସେ ନେଇ ଏକ ରୂପରେଖ ପ୍ରସ୍ତୁତ କରିବା ପାଇଁ ଆଲୋଚନା ଚାଲୁଛି। ଶ୍ରୀମନ୍ଦିରକୁ ନିୟମିତ 60-70 ହଜାର ଭକ୍ତ ଦର୍ଶନରେ ଆସୁଛନ୍ତି। ପର୍ବପର୍ବାଣି ଓ ଉତ୍ସବରେ ଏହା 2 ଲକ୍ଷ ପାର ହେଉଛି। ଶ୍ରୀମନ୍ଦିର ପ୍ରତି ଭକ୍ତଙ୍କ ଉଦ୍ବେଳନକୁ ଦୃଷ୍ଟିରେ ରଖି ଏନେଇ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରାଯିବ ବୋଲି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏହା ସହ ପୁରୀରେ ଶ୍ରୀଜଗନ୍ନାଥ ସଂସ୍କୃତିକୁ ନେଇ ଏକ ବ୍ୟାଖ୍ୟାନ କେନ୍ଦ୍ର ଖୋଲିବାକୁ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶନିବାର ସୂଚନା ଦେଇଛନ୍ତି। ଏଭଳିକି ଶ୍ରୀମନ୍ଦିର ନୀତିକାନ୍ତି ବ୍ୟବସ୍ଥାବଳୀ ଏବଂ ଜଗନ୍ନାଥ ସଂସ୍କୃତି ବିଷୟରେ ତଥ୍ୟ ଦିଆଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଷାଠିଏ 70 ହଜାର ଆରମ୍ଭ କରିକି ଲକ୍ଷେ ଲୋକ ପ୍ରତିଦିନ ଦର୍ଶନ କରୁଛନ୍ତି। ଯେଉଁଦିନ ପର୍ବପର୍ବାଣି ଅନ୍ୟ ଅକେଜନ୍ରେ 2 ଲକ୍ଷ 2.5 ଲକ୍ଷ ଲୋକ ସେଠି ଦର୍ଶନ କରୁଛନ୍ତି। ସମସ୍ତଙ୍କୁ ଆମେ ମହାପ୍ରସାଦ ଦେବା ଭଳିଆ ଏକ ସ୍ଥିତି ତିଆରି କରିବା ପାଇଁ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଦରକାର ଅଛି, କାରଣ ଥରେ ଆରମ୍ଭ କରିକି ତ ଆଉ ତ ବନ୍ଦ କରିଦିଆଯିବନି, ତେଣୁକରି ଯାହା ଆନୁଷଙ୍ଗିକ ବ୍ୟବସ୍ଥା ତା ପାଇଁ ଦରକାର ଅଛି ସେ ବାବଦରେ ଚିନ୍ତା ଚାଲିଛି ଏବଂ ଆମେ ବହୁତ ଶୀଘ୍ର ତାକୁ ଗୋଟେ ରୂପରେଖ ଦେବା ପାଇଁ ଯେଉଁ ପ୍ରଚେଷ୍ଟା ସେ ପ୍ରଚେଷ୍ଟାକୁ ନିଶ୍ଚିତ ଭାବରେ ଆଗକୁ ନେବୁ, ଯାହାଫଳରେ କି ଯିଏ ଆସିବ ଅନ୍ତତଃ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅଭଡ଼ା ଟିକିଏ ସାଙ୍ଗରେ ନେଇକି ଗଲେ ତା'ର ଯେଉଁ ମାନସିକ ଶାନ୍ତି, ସେ ମାନସିକ ଶାନ୍ତି ଏବଂ ଯେଉଁ ତା'ର ଯେଉଁ ଆନ୍ତରିକ ଉଦ୍ବେଳନ ଯେଉଁଟା ଥିବ ସେଭଳିଆ ଏକ ସ୍ଥିତିକୁ ଆମେ ନେବାକୁ ଚାହୁଁଛୁ। ସେ ଦୃଷ୍ଟିକୋଣରୁ ତା'ର ବିଚାର ବିମର୍ଶ ଚାଲିଛି ଏବଂ ବହୁତ ଶୀଘ୍ର ଆମେ ତା'ର ରୂପରେଖ ଯାହା ଆସିବ ସେ ଆଗକୁ ସେ କଥା ଜଣାଇବୁ। जदि आपणक आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।